ଏଥର ସାମ୍ନାସାମ୍ନି ହେବେ ଶ୍ୱଶୁର ବୋହୂ। ବାପା ମାଆଙ୍କ ସହିତ ହାଜର ହେବେ ସୁମିତ ତପସ୍ୱିନୀ। କାହିଁକିନା ସୁମିତ ତପସ୍ୱିନୀ ସେମାନଙ୍କର ବାପା ମାଆଙ୍କ ସହିତ ମଧ୍ୟସ୍ଥତା କେନ୍ଦ୍ରରେ ହାଜର ହେବା ପାଇଁ ଡାକ୍ତର ସୁମିତ କୁମାର ସାହୁ ଆଉ ତାଙ୍କର ସ୍ତ୍ରୀ ତପସ୍ୱିନୀ ଦାସଙ୍କୁ ଗତକାଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଗତକାଲି 4ଟା ପୂର୍ବରୁ ସୁମିତ ଆଉ ତପସ୍ୱିନୀ ଆଇନ ସେବା ଭବନସ୍ଥିତ ହାଇକୋର୍ଟରେ ମଧ୍ୟସ୍ଥତା କେନ୍ଦ୍ରରେ ସେମାନଙ୍କ ଓକିଲଙ୍କ ସହିତ ଯାଇ ପହଞ୍ଚିଥିଲେ। ମଧ୍ୟସ୍ଥତା କେନ୍ଦ୍ରରେ ମଧ୍ୟସ୍ଥ ଖଗେଶ୍ୱର ରାଜଙ୍କ ନିକଟରେ ପ୍ରାୟ 2 ଘଣ୍ଟା ଧରି ମଧ୍ୟସ୍ଥତା ପ୍ରକ୍ରିୟା ଚାଲିଥିଲା। ଗତକାଲି ମଧ୍ୟସ୍ଥତା କେନ୍ଦ୍ରରେ ଉଭୟଙ୍କୁ ଏକାଠି ବସି ପରସ୍ପର ଭିତରେ ଆଲୋଚନା କରିବାକୁ ସୁଯୋଗ ମଧ୍ୟ ଦିଆଯାଇଥିଲା। ମଧ୍ୟସ୍ଥଙ୍କ ସମ୍ମୁଖରେ ଉଭୟ ତପସ୍ୱିନୀ ଆଉ ସୁମିତ ନିଜ ନିଜର ମତ ରଖିଥିଲେ। ଆଉ ମଧ୍ୟସ୍ଥତା ପ୍ରକ୍ରିୟା ପାଇଁ ଗତକାଲି ଅଧା ରହିଥିଲା ବେଳେ ମେ 7 ତାରିଖ ପରବର୍ତ୍ତୀ ତାରିଖ ଧାର୍ଯ୍ୟ କରାଯାଇଛି। ଉଭୟ ପକ୍ଷ ନିଜର ଅଭିଭାବକଙ୍କ ସହିତ ମଧ୍ୟସ୍ଥଙ୍କ ନିକଟରେ ଉପସ୍ଥିତ ରହି ନିଜ ନିଜ ମତ ରଖିବେ। ସୁମିତଙ୍କ ପକ୍ଷରୁ ଆଇନଜୀବୀ ବ୍ୟୋମକେଶ ତ୍ରିପାଠୀ ଓ ତପସ୍ୱିନୀଙ୍କ ତରଫରୁ ଆଇନଜୀବୀ ମାନସ ଚାନ୍ଦ ମାମଲା ପରିଚାଳନା କରୁଛନ୍ତି। ତେଣୁ ଆଗାମୀ 7 ତାରିଖରେ ରହିଲା, କାରଣ ଦୁଇ ପକ୍ଷରୁ ଦୁଇ ପରିବାର ଆସିବେ, ଅଭିଭାବକ ଆସିବେ। ଅଭିଭାବକ ସମ୍ମୁଖରେ ସବୁକିଛି କଥା ପଡ଼ିବ। ଆଉ କ'ଣ ଆଗକୁ ସମାଧାନ ହେବ, ତା ମଧ୍ୟ ରହିଲା ଜାଣିବାକୁ ବାକି।